ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଧର୍ମ ବଡ଼ ନା ଲକ୍ଷ୍ମୀ ବଡ଼। ପ୍ରାଚୀନ ଦିନରେ ଜଣେ ଧର୍ମନିଷ୍ଠ ବ୍ରାହ୍ମଣ ଥିଲେ। ସେ ବେଶ ଦୟାଳୁ, ନୀତିଶାଳୀ ଓ ଏବଂ ସତ୍ୟନିଷ୍ଠା ଥିଲେ। ତାଙ୍କର ଜୀବନରେ ଧନ ଥିଲା, ତଥାପି ସେ ନିଜର ଧର୍ମରେ ଅତୁଟ ଥିଲେ। ସେ ନିତ୍ୟ ପୂଜା ପାଠ ପଢି ବଢି ଯାଇଥିଲେ। ତାଙ୍କ ଘରରେ ଲକ୍ଷ୍ମୀ ଥିଲେ ନାହିଁ, କିନ୍ତୁ ଧର୍ମଠାରୁ ଏକ ଇଞ୍ଚ ମଧ୍ୟ ଅପସରଣ ନ କରିଥିଲେ ସେ। ଏହି କଥା ଶୁଣି ଦେବଲୋକରେ ଥିବା ଲକ୍ଷ୍ମୀ ଦେବୀଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ ଚିନ୍ତା କଲେ, ମୁଁ ଯେଉଁଠି ଅଛି ସେଠି ଧନ ଅଛି, ଐଶ୍ୱର୍ଯ୍ୟ ଅଛି, ସମ୍ମାନ ଅଛି। ମୋ ବିନା କେମିତି କେହି ସମ୍ପୂର୍ଣ୍ଣ ଓ ସୁଖୀ ହୋଇପାରିବ? ଏହି ବ୍ରାହ୍ମଣ ମୋ ସହ ରହିବା ଚାହୁଁନାହିଁ, ମତେ ଆମନ୍ତ୍ରଣ ମଧ୍ୟ ନେଇନାହିଁ। ତେଣୁ ଲକ୍ଷ୍ମୀ ଦେବୀ ଏକ ଦିନ ଧର୍ମଦେବଙ୍କ ପାଖକୁ ଗଲେ ଓ କହିଲେ, ଓ ଧର୍ମଦେବ, ଏତେ ବଡ଼ ବ୍ରାହ୍ମଣ ନିଜ ଜୀବନରେ ମତେ ସ୍ଥାନ ଦେଉନାହିଁ। ସେ କେବଳ ଧର୍ମକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ଆଜି ମୁଁ ଜାଣିବାକୁ ଚାହେଁ, ତୁମେ ବଡ଼ କି ମୁଁ ବଡ଼? ଧର୍ମଦେବ ହସିକରି କହିଲେ, ଏହା ତ କେବଳ ମତ ଓ ଅଭିମତର ନୁହେଁ, ବ୍ୟବହାରରେ ଯାଞ୍ଚ କରିବାକୁ ପଡ଼ିବ। ଚାଲ, ଆମେ ଦୁହେଁ ପୃଥିବୀକୁ ଯିବା। ମନୁଷ୍ୟମାନେ କାହାକୁ ବଡ଼ ମନେ କରନ୍ତି ତାହା ଜାଣିବା। ଏଭଳି କହି ଧର୍ମ ଓ ଲକ୍ଷ୍ମୀ ଦୁହେଁ ମାନବ ରୂପ ଧାରଣ କରି ଏକ ଗ୍ରାମକୁ ପହଞ୍ଚିଲେ। ସେଠାରେ ସେମାନେ ଦେଖିଲେ ଏକ ବଡ଼ ଧନୀ ବ୍ୟକ୍ତି ରହୁଛନ୍ତି। ସେ ଅତ୍ୟଧିକ ଧନବାନ, ଯେଉଁଥିରେ ଲକ୍ଷ୍ମୀଙ୍କର ସ୍ଥାନ ଥିଲା, କିନ୍ତୁ ସେ ଅନ୍ୟାୟ, ଅତ୍ୟାଚାର ଓ ଦୁଷ୍ଟତାରେ ଲିପ୍ତ ରହୁଥିଲେ। ସେମାନେ ତାଙ୍କ ପାଖକୁ ଗଲେ ଓ ପାଣି ମାଗିଲେ ତାଙ୍କୁ। ଧନୀ ଲୋକ କହିଲେ, ମୋ ଘରର ନିୟମ ଅଛି, ଦୁର୍ଦ୍ଦଶା ଲୋକଙ୍କୁ ମୁଁ କିଛି ଦେଉନାହିଁ। ମୋର ଧନ କେବଳ ମୋ ଲାଗି, ମୁଁ କାହାରିକୁ ସାହାଯ୍ୟ କରେ ନାହିଁ। ଏହା ଦେଖି ଧର୍ମଦେବ ଲକ୍ଷ୍ମୀଙ୍କୁ କହିଲେ, ଦେଖିଲ ତ, ତୁମେ ଯେଉଁଠି ଅଛ ସେଠି ଦୟା, ଧର୍ମ ଓ ମାନବତା ନାହିଁ। ତାପରେ ସେମାନେ ଗଲେ ଗୋଟେ ବ୍ରାହ୍ମଣ ଘରକୁ। ବ୍ରାହ୍ମଣ ଏହି ଅଜ୍ଞାତ ଅତିଥି ମାନଙ୍କ ପାଇଁ ନିଜର ଗଛ ତଳର ଛାୟା ଦେଲେ, ପାଣି ଦେଲେ, ତାଙ୍କ ପାଇଁ ନିଜ ଭୋଜନ ଭାଗ କରିକି ଦେଲେ। ସେ ତାଙ୍କର ଅତିଥି ଧର୍ମ ପାଳନ କଲେ। ଲକ୍ଷ୍ମୀ ଏହା ଦେଖି ବିସ୍ମିତ ହେଲେ। ତାଙ୍କର ଦୃଷ୍ଟି ବଦଳିଗଲା। ସେ ଧର୍ମ ଘରେ ନିବାସ କରିବାକୁ ଚାହିଁଲେ, କିନ୍ତୁ ଧର୍ମଦେବ କହିଲେ, ଧର୍ମ ଯେଉଁଠି ଅଛି ସେଠି ସତ୍ୟ, ଦୟା, ନ୍ୟାୟ ଓ ଆଦର ଅଛି। ତୁମେ ଯଦି ଆସିବାକୁ ଚାହୁଁଛ, ତେବେ ଏହି ଗୁଣ ଧାରଣ କରିବାକୁ ପଡ଼ିବ। ଧନ ଥିଲେ ମାନବ ସମ୍ମାନ ମିଳେ ନାହିଁ। ଯଦି ଲକ୍ଷ୍ମୀ ଅଛନ୍ତି କିନ୍ତୁ ଧର୍ମ ନାହିଁ, ତେବେ ସେ ସଂସ୍କୃତି ଓ ମୂଲ୍ୟବୋଧ ବିନା ଜୀବନ ଅସାର। ଧର୍ମ ହେଉଛି ମୂଳ ଆଧାର। ଯେଉଁଠି ଧର୍ମ ଅଛି ସେଠି ଆଖିରେ ଲକ୍ଷ୍ମୀ ମଧ୍ୟ ଆସନ୍ତି। ଧର୍ମ ବଡ଼ ତାହେଲେ ସ୍ଥିର, ଅଟଳ ଓ ଜୀବନର ଶ୍ରେଷ୍ଠ ବ୍ୟବସ୍ଥା। ଏହି କଥା ଆମକୁ ଏହି ଶିକ୍ଷା ଦିଏ ଯେ ଲକ୍ଷ୍ମୀ ହେଉଛନ୍ତି ଅସ୍ଥିର, ନିତି ଆସନ୍ତି ଆଉ ଯାଆନ୍ତି, କିନ୍ତୁ ଧର୍ମ ଏକ ଅନନ୍ୟ ଶକ୍ତି ଯାହା ମନୁଷ୍ୟ ଜୀବନରେ ସତ୍ୟ ଓ ମୂଲ୍ୟ ଯୋଗାଇଥାଏ। ତେଣୁ ସତ୍ୟ, ନ୍ୟାୟ ଓ ଦୟାରେ ଅତୁଟ ଥିବା ଲୋକ ନିଶ୍ଚିତ ଭାବେ ଲକ୍ଷ୍ମୀଙ୍କୁ ଆକର୍ଷିତ କରନ୍ତି। ଦେଖିଲେ, ଧର୍ମ ବଡ଼ ନା ଲକ୍ଷ୍ମୀ ବଡ଼? ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆଗକୁ ଆମେ ଏମିତି ଭିଡ଼ିଓ ଆହୁରି ଆଣିବା। ଧନ୍ୟବାଦ ସାଙ୍ଗମାନେ।